ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପଦ୍ୟ ବିଭାଗର ତୃତୀୟ ପଦ୍ୟ ପଦ୍ମ, ଯାହା ରଚିତ ହୋଇଛି ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା। ତ ଚାଲନ୍ତୁ, ମଧୁସୂଦନ ରାଓଙ୍କର ପରିଚୟ ଆମେ ଜାଣିନେବା। ଏଠି ଲେଖା ଅଛି ଯେ ମଧୁସୂଦନ ରାଓ ଜନ୍ମଗ୍ରହଣ କରିଥିଲେ 1853 ମସିହାରେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1912 ମସିହାରେ। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ସ୍ରଷ୍ଟା ଅର୍ଥାତ୍ ଯିଏ ସୃଷ୍ଟି କରେ, ସେ ହେଉଛି ସ୍ରଷ୍ଟା। ତ ସେ କ'ଣ ସୃଷ୍ଟି କରୁଥିଲେ ନା ଗୀତି କବିତା। ଏଠାରେ ଆମେ ଦେଖିବା ଗୀତି କବିତା, ଅର୍ଥାତ୍ ଯେଉଁ କବିତା ଗୁଡ଼ିକୁ ସୁର, ତାଳ, ଲୟ ଦେଇ ଗାନ କରାଯାଇପାରେ, ତାହାକୁ କୁହାଯାଏ ଗୀତି କବିତା। ଆଉ କ'ଣ ନା ପ୍ରବନ୍ଧ, ଅନୁବାଦ। ଅନୁବାଦ ଅର୍ଥାତ୍ ଅନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ସେ ଅନୁବାଦ କରୁଥିଲେ। ଶିଶୁ ସାହିତ୍ୟର ରଚୟିତା ଭାବରେ ସେ ବିଶେଷ ସମ୍ମାନାସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାରେ ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଅର୍ଥାତ୍ ସେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ଥିଲେ, ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ ଏବଂ ବ୍ରାହ୍ମ ଧର୍ମ ଗ୍ରହଣ କଲା ପରେ ତାଙ୍କ କବିତାମାନଙ୍କରେ, ତାଙ୍କ ଯେଉଁ ଯେଉଁ ଗ୍ରନ୍ଥ ଗୁଡ଼ିକ ଥିଲା, ସେଗୁଡ଼ିକରେ ଭଗବାନଙ୍କର ଭାବଧାରା ଦେଖିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା। ରହସ୍ୟବାଦୀ ଚିନ୍ତାଧାରା ଅର୍ଥାତ୍ ଯେଉଁଟା ରହସ୍ୟ ହେଇକି ଅଛି, ଆମେ ଯାହା ଜାଣୁନୁ, ଯେମିତିକି ଈଶ୍ୱର। ଆମେ କେବେ ହେଲେ ଈଶ୍ୱରଙ୍କୁ ଦେଖିନୁ, ସେ ହେଲେ ଗୋଟେ ରହସ୍ୟ। ଏଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କେମିତି ହେଇଛି, ତାହା ମଧ୍ୟ ଆମେ ଜାଣିନାହୁଁ, ସେଇଟା ମଧ୍ୟ ହେଉଛି ଗୋଟେ ରହସ୍ୟ। ଅଦୃଶ୍ୟ ଶକ୍ତି, ଏପରି କେତୋଟି ରହସ୍ୟବାଦୀ ଜିନିଷକୁ ନେଇ ସେ ଗ୍ରନ୍ଥ ସବୁ ରଚନା କରୁଥିଲେ ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ରୁଦ୍ଧିମନ୍ତ କରିଛି। ତାଙ୍କର ପ୍ରମୁଖ ରଚନାବଳୀ ହେଉଛି କବିତାବଳୀ, ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ। ବର୍ଣ୍ଣବୋଧ କ'ଣ ନା ଆମେ ଛୋଟବେଳେ ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ିଛୁ, ସେଇଟା ମଧ୍ୟ ଏହି କବିଙ୍କର ହିଁ ସୃଷ୍ଟି। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱରାନୁଭୂତି ସମ୍ମିଶ୍ରିତ। ସୌନ୍ଦର୍ଯ୍ୟବୋଧ, ପ୍ରକୃତିର ସୁନ୍ଦରତାକୁ ସେ ଏହି ପଦ୍ମ କବିତାରେ ବର୍ଣ୍ଣନା କରିଛନ୍ତି। ତା ସହିତ ଈଶ୍ୱରାନୁଭୂତି, ଭଗବାନଙ୍କର ଅନୁଭୂତି ମଧ୍ୟ ଏଠାରେ ରହିଛି। ମଣିଷ ପାଇଁ ଏହା ଏକ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛି। ଉତ୍ତରଣ ଅର୍ଥାତ୍ ଉପରକୁ ଉଠିବା। ଠିକ୍ ଅଛି, ଆମେ ଉପରକୁ କେମିତି ଉଠିବା ନା ଜ୍ଞାନ ପ୍ରାପ୍ତି ଦ୍ୱାରା। ତ ଏହି କବିତାଟିରେ ସେ ମଣିଷକୁ ଉତ୍ତରଣର ମାର୍ଗ ପ୍ରଦର୍ଶନ କରିଛନ୍ତି। ତ ଏହି କବିତାଟି କେଉଁଥିରୁ ଆସିଅଛି ନା କବିଙ୍କର ଛାନ୍ଦମାଳା। ଛାନ୍ଦମାଳା ଗୋଟେ କବିତା ସଂକଳନ ଅଛି, ସେଇଥିରୁ ଏଇ ପଦ୍ମ କବିତାଟି ଅଣାଯାଇଛି। ତ ଚାଲନ୍ତୁ, ଆମେ କବିତାଟି ଆରମ୍ଭ କରିବା। ପ୍ରଥମ ପଦ: କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବିହି। କୋଟି ଅର୍ଥାତ୍ ଆମେ ଜାଣୁ ସଂଖ୍ୟା ବିଶେଷ, କୋଟିଏ। ଲାବଣ୍ୟ ଅର୍ଥାତ୍ ସୁନ୍ଦରତା, ନିଧି ମାନେ ସମ୍ପତ୍ତି। ତ କବି କହୁଛନ୍ତି ଯେ ରେ ପଦ୍ମ, ତୁ ହେଉଛୁ କୋଟିଏ ସୌନ୍ଦର୍ଯ୍ୟର ସମ୍ପତ୍ତି ଭଳିଆ। ଠିକ୍ ଅଛି। କି ଅମୃତେ ତୋ ତନୁ ଗଢ଼ିଲା ବିହି। ବିହି ମାନେ ହେଉଛି ବିଧାତା ବା ଈଶ୍ୱର। ତ କବି କହୁଛନ୍ତି ଯେ ଭଗବାନ ତୋର ଶରୀରକୁ, ତନୁ ଅର୍ଥାତ୍ ଶରୀର, ତୋ ଶରୀରକୁ ଭଗବାନ କେଉଁ ଅମୃତରେ ଗଢ଼ିଛନ୍ତି ଯେ ତୁ ଏତେ ସୁନ୍ଦର। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋ ରୂପ ଦର୍ଶନରେ ମୋ ହୃଦୟ ପୁଣ୍ୟ ଆନନ୍ଦରେ ଅମୃତମୟ ହୋଇଯାଏ। ଆମେ ଏବେ କହିବା ଯେ ଆନନ୍ଦ ତ ଆନନ୍ଦ, ପୁଣ୍ୟ ଆନନ୍ଦ ଗୋଟେ ଫେର କ'ଣ? ପିଲାମାନେ, ତମେ ଦେଖିବ, ଯେତେବେଳେ ତମେ ମନ୍ଦିରକୁ ଯିବ, ମନ୍ଦିରକୁ ପ୍ରବେଶ କଲା ପରେ, ଭଗବାନଙ୍କୁ ଦେଖିଲା ପରେ ତମ ମନରେ ଗୋଟେ ଅପୂର୍ବ ଆନନ୍ଦ ଆସେ, ଗୋଟେ ଖୁସି ଆସେ। ହେଲା, ସେ ସମୟରେ ଚିନ୍ତାଧାରାଟି ପୁରା ବଦଳିଯାଏ। ଆମେ କୌଣସି ଖରାପ କଥା ଆମ ମନକୁ ଆଣୁନା। ସେତିକି ବେଳେ ଗୋଟେ ଅପୂର୍ବ ପବିତ୍ରତା ଆମ ମନ ମଧ୍ୟକୁ ଆସିଯାଏ। ତ ସେ ସମୟରେ ଆମକୁ ଯେଉଁ ଆନନ୍ଦ ପ୍ରାପ୍ତ ହୁଏ, ସେଇଟା ହେଉଛି ପୁଣ୍ୟ ଆନନ୍ଦ। ଠିକ୍ ଅଛି? ତ କବି କହୁଛନ୍ତି ଯେ ପଦ୍ମକୁ ଦର୍ଶନ କଲାବେଳେ ମଧ୍ୟ ସେହିପରି ପୁଣ୍ୟ ଆନନ୍ଦରେ ଆମ ମନ ପୁରି ଉଠେ। ପରବର୍ତ୍ତୀ ପଦ, ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ। ଢଳ ଢଳ ଅର୍ଥାତ୍ ଚଳଚଞ୍ଚଳ, ହଲୁଥିବା। ସରସୀ ଅର୍ଥାତ୍ ପୋଖରୀ। ସୁନୀଳ ଅର୍ଥାତ୍ ସୁନୀଳ, ନୀଳ ରଙ୍ଗର। ଢଳ ଢଳ ନୀଳ ରଙ୍ଗର ପୋଖରୀର ଜଳ, ସେଥିମଧ୍ୟରେ ଅଛି ଢଳ ଢଳ ଶ୍ୟାମଳ ନଳିନୀ ଦଳ। ନଳିନୀ ଦଳ, ଦଳ ଅର୍ଥାତ୍ ପତ୍ର। ତ ପଦ୍ମ ଫୁଲର ପତ୍ରକୁ ଏଠାରେ କୁହାଯାଉଛି। ଶ୍ୟାମଳ ଅର୍ଥାତ୍ ସବୁଜ ରଙ୍ଗ, ସବୁଜ ରଙ୍ଗର ପତ୍ର। ଢଳ ଢଳ ଭାସ୍କର ରଶ୍ମି ଉଜ୍ଜ୍ୱଳ। ଭାସ୍କର ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମି ଦେଖାଯାଉଛି। ତା ମଧ୍ୟେ ଢଳ ଢଳ ତୁହି କମଳ। ଏତେ ସବୁ ଜିନିଷ ମଧ୍ୟରେ ତୁ ମଧ୍ୟ ଢଳ ଢଳ ହେଇକି ଫୁଟିଛୁ। ଠିକ୍ ଅଛି? ପରବର୍ତ୍ତୀ ପଦ, ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ। ବଦନ ଅର୍ଥାତ୍ ମୁଖ, ହରଷ ଭରେ ଅର୍ଥାତ୍ ଖୁସିର ସହିତ, ଅନାଇ ରହିଅଛୁ ତୁ ଦିବାକରେ। ଦିବାକରେ ଅର୍ଥାତ୍ ସୂର୍ଯ୍ୟ। ତ କବି କହୁଛନ୍ତି ଯେ ତୁ ହସ ହସ ମୁଖରେ ସୂର୍ଯ୍ୟଙ୍କୁ ଅନେଇ ରହିଥାଉ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ପୁଷ୍କର ମାନେ ପଦ୍ମ ଫୁଲ। ତୋ ମୁଖରେ ଜ୍ୟୋତିଧାରା ବା ଆଲୋକର ଧାରା ସୂର୍ଯ୍ୟ ନିରନ୍ତର ଭାବରେ ଢାଳୁଥାନ୍ତି, ଅର୍ଥାତ୍ ସୂର୍ଯ୍ୟର କିରଣ ସବୁବେଳେ ତୋ ଉପରେ ପଡ଼ୁଥାଏ। ପିଉ ତୁ କି ଆନନ୍ଦେ ପୀୟୁଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି। ପୀୟୁଷ ଅର୍ଥାତ୍ ଅମୃତ, ଶୁଭ୍ର ଅର୍ଥାତ୍ ସ୍ୱଚ୍ଛ। ତ କବି କହୁଛନ୍ତି ଯେ ତୁ କେତେ ଆନନ୍ଦ ସହିତ ସେ କିରଣକୁ ପାନ କରୁ, ପିଉ। ପୀୟୁଷ ସରି, ଅମୃତ ଭଳି ତୁ ସେ କିରଣକୁ ପାନ କରୁ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଶିରୀ ଅର୍ଥାତ୍ ସୌନ୍ଦର୍ଯ୍ୟ। କବି କହୁଛନ୍ତି ଯେ ସେହି କିରଣରୁ ତୁ ଏକ ଦିବ୍ୟ ସୌନ୍ଦର୍ଯ୍ୟ ଲାଭ କରୁ। ଧନ୍ୟ ଉତ୍ପଳ, ଉତ୍ପଳ ମାନେ ପଦ୍ମ, ଧନ୍ୟ ତୋହର ପ୍ରଭୁ। ପଦ୍ମର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ତ ପଦ୍ମର ପ୍ରଭୁ ସୂର୍ଯ୍ୟ କେମିତି ହେଲେ? ନା, ଯେତେବେଳେ ସୂର୍ଯ୍ୟ ଉଏଁ ସେତେବେଳେ ଯାଇ ପଦ୍ମ ଫୁଟେ। ରାତିରେ ପଦ୍ମ ଫୁଲ ଫୁଟି ନଥାଏ। ସୂର୍ଯ୍ୟଙ୍କ କିରଣ ପଡ଼ିଲେ ଯାଇ ପଦ୍ମ ଫୁଟେ। ତେଣୁ ସୂର୍ଯ୍ୟ ହେଉଛନ୍ତି ପଦ୍ମର ପ୍ରଭୁ ବା ସ୍ୱାମୀ। ତ ଆମେ ପୁଣି ଥରେ ଏ ପଦଗୁଡ଼ିକୁ ବିଶ୍ଳେଷଣ କରିବା। ଯେତେବେଳେ କବି କହୁଛନ୍ତି ହସ ହସ ବଦନେ ହରଷ ଭରେ, ଅନାଇ ରହିଅଛୁ ତୁ ଦିବାକରେ, ଏଠାରେ ପଦ୍ମ ଫୁଲକୁ ଭକ୍ତର ସହିତ ଏବଂ ସୂର୍ଯ୍ୟଙ୍କୁ ଭଗବାନର ସହିତ ତୁଳନା କରାଯାଇଛି, ଯେ ପଦ୍ମ ହସ ହସ ବଦନରେ ସବୁବେଳେ ସୂର୍ଯ୍ୟକୁ ଅନେଇ ରହିଥାଏ ନିରନ୍ତର ଭାବରେ। ତେଣୁ ସୂର୍ଯ୍ୟ ପ୍ରସନ୍ନ ହୋଇ କ'ଣ କରନ୍ତି? ନା, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ଢାଳଇ ଅବିରଳ ଆରେ ପୁଷ୍କର। ସୂର୍ଯ୍ୟ ପ୍ରସନ୍ନ ହେଇ ପଦ୍ମ ଉପରେ ନିଜର ଜ୍ୟୋତିଧାରା ଢାଳନ୍ତି। ଏଠାରେ କବି କହିବାକୁ ଚାହୁଁଛନ୍ତି ଯେ ଭକ୍ତଟିଏ ଯଦି ନିଜର ମନ ପ୍ରାଣ ଦେଇ ପ୍ରଭୁଙ୍କୁ ଭକ୍ତି କରିବ। ଚାହିଁ ରହିଥିବା ଅର୍ଥ କ'ଣ? ଏଠାରେ ଭକ୍ତି କରିବା କୁହାଯାଇଛି ନା, ଯେ ପଦ୍ମ କେମିତି ଅନାବିଳ ଭାବରେ ସୂର୍ଯ୍ୟଙ୍କୁ ଭକ୍ତି କରୁଛି ଯେ ସବୁବେଳେ ଚାହିଁ ରହିଛି। ତ ଭକ୍ତଟିଏ ଯଦି ପଦ୍ମ ଫୁଲ ପରି ହେଇପାରିବ, ତାପରି ଭକ୍ତି ତା ମଧ୍ୟରେ ଆସିଯିବ, ତାହେଲେ ଭଗବାନ ମଧ୍ୟ ସନ୍ତୁଷ୍ଟ ହୋଇ ତା ଉପରକୁ ନିଜର ଆଶୀର୍ବାଦ ବର୍ଷା କରିବେ, ଯେପରିକି ସୂର୍ଯ୍ୟ ପଦ୍ମ ଉପରେ ନିଜର ରଶ୍ମି ଢାଳୁଛନ୍ତି। ଠିକ୍ ଅଛି? ପରବର୍ତ୍ତୀ ପଦ, ମକରନ୍ଦ ଅମୃତ ହୃଦେ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ମକରନ୍ଦ ଅର୍ଥାତ୍ ଫୁଲ ଭିତରେ ଥିବା ମହୁ। ମକରନ୍ଦ ରୂପକ ଅମୃତ ତୋର ହୃଦୟରେ ଅଛି। ତହୁଁ ସ୍ଫୁରଇ ବାସ କି ମନୋହର। ସ୍ଫୁରଇ ଅର୍ଥାତ୍ ଚହଟିଯାଏ। ହେଲା, ସେ ମକରନ୍ଦରୁ ଚାରିଆଡ଼େ ମନୋହର ବାସ୍ନା ଚହଟିଯାଏ। ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେଇ ସୌରଭେ ପରାଣ କେଡ଼େ ଶୀତଳ। ମଧୁପ ଦଳ, ମଧୁପ ଅର୍ଥାତ୍ ଭଅଁର, ଭଅଁର ଦଳ ସେହି ମଧୁକୁ ପାନ କରନ୍ତି। ମତ୍ତ ଅର୍ଥାତ୍ ପାଗଳ, ସେହି ମଧୁକୁ ପାନ କରି ସେମାନେ ପାଗଳ ହୁଅନ୍ତି। ସେ ସୌରଭେ ପରାଣ କେଡ଼େ ଶୀତଳ। ସୌରଭ ଅର୍ଥାତ୍ ବାସ୍ନା, ସେହି ବାସ୍ନାରେ ଆମ ପ୍ରାଣ ଶୀତଳ ହୋଇଯାଏ, ପ୍ରାଣ ମଧ୍ୟରେ ଶାନ୍ତି ଆସିଯାଏ। ପରବର୍ତ୍ତୀ ପଦ, ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେଭେ ନ ଯିବ ମନୁ। ଶ୍ୱେତ ଅର୍ଥାତ୍ ଧଳା, ଲୋହିତ ଅର୍ଥାତ୍ ଲାଲ। ପଦ୍ମର ରଙ୍ଗ ଆପଣ ଦେଖିଥିବେ, ଧଳା ଆଉ ଲାଲକୁ ମିଶାଇ ଦେଲେ ଯେପରି ରଙ୍ଗ ହେବ, ପଦ୍ମର ସେହିପରି ରଙ୍ଗ ହେଲା। ଶୁଭ୍ର ଅର୍ଥାତ୍ ସ୍ୱଚ୍ଛ ଅର୍ଥରେ ଏଠି କୁହାଯାଇଛି। ବାରେ ଦେଖିଲେ କେଭେ ନ ଯିବ ମନୁ। ବାରେ ମାନେ ଥରେ। ଥରେ ଯଦି ପଦ୍ମର ରୂପକୁ କିଏ ଦର୍ଶନ କରିଦେବ, ସେ ଆଉ କେବେ ପାଶୋରି ପାରିବନି, ତା ମନରୁ ଆଉ କେବେ ସେ ସୁନ୍ଦର ରୂପ ଯିବନି। ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଉପମା ଅର୍ଥାତ୍ ତୁଳନା, ଶୋଭା ଅର୍ଥାତ୍ ସୌନ୍ଦର୍ଯ୍ୟ। ତ କହୁଛନ୍ତି କବି ଯେ ଯେତେ ପ୍ରକାର ସୌନ୍ଦର୍ଯ୍ୟ ଅଛି, ସବୁର ଉପମା ସ୍ଥଳ ହେଉଛୁ ତୁ। ତୋରି ସାଙ୍ଗରେ ସମସ୍ତ ସୁନ୍ଦର ଜିନିଷକୁ ତୁଳନା କରାଯାଏ। ହେଲା, ଭକତ ପ୍ରେମିକର ତୁହି ସମ୍ବଳ। ସମ୍ବଳ ଅର୍ଥାତ୍ ସମ୍ପତ୍ତି। ଭକ୍ତର ତୁ ହେଉଛୁ ସମ୍ପତ୍ତି, ତତେ ସେ ଆଣି ଭଗବାନଙ୍କ ପାଖରେ ଅର୍ପଣ କରିଥାଏ। ପରବର୍ତ୍ତୀ ପଦ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରିଛି ତୋ ଅନ୍ତରରେ ତାମରସ। ସ୍ନେହ, କରୁଣା, ଭକ୍ତି ଆଦି ପବିତ୍ର ରସ ତୋର ମନ ମଧ୍ୟରେ ପୁରି ରହିଛି। ତାମରସ ମାନେ ପଦ୍ମ। ନୋହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ଗମନ। ତ କବି କହୁଛନ୍ତି ଯେ ତୁ ହେଉଛୁ ସ୍ନେହ, କରୁଣା ଓ ଭକ୍ତିରେ ପରିପୂର୍ଣ୍ଣ, ନହେଲେ ତୋର ଦର୍ଶନରେ ମନ ମଧ୍ୟରେ ଏପରି ବିମଳ, ବିମଳ ଅର୍ଥାତ୍ ପବିତ୍ର, ଏପରି ପ୍ରେମ ରସରେ କାହିଁକି ମଗ୍ନ ହୋଇଯାଏ ମନ? କାରଣ ତୋ ମଧ୍ୟରେ ଏହିସବୁ ସଦ୍ଗୁଣ ଭରି ରହିଛି। ପରବର୍ତ୍ତୀ ପଦ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଅର୍ଥାତ୍ ଯାହା ବି ଦୁନିଆରେ ସୁନ୍ଦର ଆଉ ପବିତ୍ର ଜିନିଷ ଅଛି, ସବୁକୁ ତୋ ନାମ ସାଙ୍ଗରେ ମିଶାଯାଏ। କେମିତି ନା, ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ପ୍ରିୟ ଅର୍ଥାତ୍ ଯିଏ ଆମର ପ୍ରିୟଜନ, ସେମାନଙ୍କର ମୁଖ, ଆମେ କହୁନା ମୁଖ ପଦ୍ମ, ପଦ୍ମ ମୁଖ। ହଁ, ନୟନ, ନୟନ ମାନେ ଆଖି, ଆମେ କହିଥାଉ କମଳ ନୟନ। ଭଗବାନଙ୍କ ଆଖିକୁ କୁହାଯାଏ ନା କମଳ ନୟନ ବା ପଦ୍ମ ଆଖି। କର, କର ମାନେ ହାତ, କର କମଳ, ଏଠାରେ ହାତକୁ ପଦ୍ମ ସହିତ ତୁଳନା କରାଯାଇଛି। ଚରଣ ମାନେ ପାଦ, ଚରଣ କମଳ ବା ପାଦ ପଦ୍ମ। ଆମକୁ ଯଦି କହିବାର ଅଛି ଯେ ପାଦଟି ସୁନ୍ଦର, ତ ଆମେ କହୁ ଚରଣ କମଳ। ଆମକୁ ଯଦି କହିବାର ଅଛି ମୁହଁଟି ସୁନ୍ଦର, ଆମେ କହୁ ପଦ୍ମ ମୁଖ ବା ମୁଖ ପଦ୍ମ। ପୁଣି ଭଗବାନଙ୍କ ମୁଖକୁ, ଆଖିକୁ, ଚରଣକୁ ଆମେ ପଦ୍ମ ସହ ତୁଳନା କରିଥାଉ। ଭଗବାନଙ୍କ ଚରଣ କମଳରେ କହିଥାଉ ନା। ତ ଏଠି କହୁଛନ୍ତି ଯେ ଯେତେ ପବିତ୍ର ଆଉ ସୁନ୍ଦର ଜିନିଷ ଅଛି, ସେ ସବୁ ସାଙ୍ଗରେ ତୋର ନାଁକୁ ଯୋଡ଼ାଯାଏ। ତୋ ନାମ ସଙ୍ଗେ ସିନା ସୁଖ କାରଣ। ପରବର୍ତ୍ତୀ ପଦ, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର। ପରମେଶ୍ୱର ଭଗବାନଙ୍କ ସାଙ୍ଗରେ ତୋର ନାମ ଯୋଡ଼ାଯାଏ। ତେଣୁରେ ଅରବିନ୍ଦ ଭକ୍ତ ଜନର, ବିଭୁ ପଦାରବିନ୍ଦ ସୁମନୋହର। ବିଭୁ ଅର୍ଥାତ୍ ଭଗବାନ, ପଦାରବିନ୍ଦ, ପଦ ଯୁକ୍ତ ଅରବିନ୍ଦ ସମାନ ପଦାରବିନ୍ଦ। ପଦ ଅର୍ଥାତ୍ ପାଦ, ଅରବିନ୍ଦ ଅର୍ଥାତ୍ ପଦ୍ମ। ଆମେ ଯାହା ପୂର୍ବରୁ କହୁଥିଲୁ ଯେ ଭଗବାନଙ୍କ ପାଦକୁ ମଧ୍ୟ ପଦାରବିନ୍ଦ କୁହାଯାଏ ବା ପାଦ ପଦ୍ମ କୁହାଯାଏ। ପରବର୍ତ୍ତୀ ପଦ, ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର, ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ସଦ୍ମ, ସଦ୍ମ ମାନେ ହେଉଛି ମିଳନସ୍ଥଳୀ ବା ଘର। ଯେତେ ପ୍ରକାର ଶୋଭା ଅଛି, ସୁଷମା ଅଛି, ସବୁର ମିଳନସ୍ଥଳ ହେଉଛୁ ତୁ, ସବୁଥିର ଗନ୍ତାଘର ହେଉଛୁ ତୁ। ତ କହୁଛନ୍ତି କବି ଯେ ହେ ପଦ୍ମ, ତୋର ସଙ୍ଗେ ମୋର ନିଗୂଢ଼ ଯୋଗ ଅଛି। ନିଗୂଢ଼ ମାନେ ଗଭୀର, ହେଲା, ଯୋଗ ମାନେ ସମ୍ପର୍କ। ତୋ ସାଙ୍ଗରେ ମୋର ଗଭୀର ସମ୍ପର୍କ ଅଛି, କାରଣ ତୁ ହେଉଛୁ ଗୋଟେ ଭକ୍ତ ଆଉ ମୁଁ ବି ହେଉଛି ଗୋଟେ ଭକ୍ତ। ତୁ ଯେମିତି ତୋର ପ୍ରଭୁ ସୂର୍ଯ୍ୟଙ୍କୁ ଭକ୍ତି କରୁ, ମୁଁ ମଧ୍ୟ ସେମିତି ମୋର ପ୍ରଭୁଙ୍କୁ ଭକ୍ତି କରେ। ତେଣୁ ତୋର ଆଉ ମୋର ସାମଞ୍ଜସ୍ୟ ରହିଛି। ଜୀବନ ମରଣରେ ତୋ ସଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ମନ ପଦ୍ମ ଅର୍ଥାତ୍ ମନ ରୂପକ ପଦ୍ମ। ତ ଜୀବନ ଆଉ ମରଣରେ ମୋର ମନ ରୂପକ ପଦ୍ମ ତୋ ସାଙ୍ଗରେ ମିଶିଥାଉ। ଦିବସ ନିଶି, ଦିନ ଆଉ ରାତି। ଅର୍ଥାତ୍ କହୁଛନ୍ତି ଯେ ତୋ ସାଙ୍ଗରେ ମିଶେଇକି ମୋତେ ମଧ୍ୟ ତୁ ତୋ ଭଳିଆ କରିଦେ। ପରବର୍ତ୍ତୀ ପଦ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ। କଳୁଷ ପଙ୍କେ, କଳୁଷ ରୂପକ ପଙ୍କରେ। କଳୁଷ ଅର୍ଥାତ୍ ପାପ, ପଙ୍କ ଅର୍ଥାତ୍ କାଦୁଅ। ପାପ ରୂପକ କାଦୁଅରେ ମୁଁ ମଳିନ ଅର୍ଥାତ୍ ମଇଳା ହେଇଯାଇଛି। କେମନ୍ତେ ସରି ତୋର ହେବି ନଳିନ। କେମନ୍ତେ ଅର୍ଥାତ୍ କେମିତି, ସରି ଅର୍ଥାତ୍ ସମାନ। କବି କହୁଛନ୍ତି ଯେ ତୋର ସମାନ ମୁଁ କେମିତି ହୋଇପାରିବି, ମୁଁ ତ ଏତେ ମଇଳା। ପଦ୍ମକୁ ଆପଣ ଦେଖିବେ, କେବେ ବି ସେ ମଇଳା ହୁଏନି। କାଦୁଅରୁ ସେ ଜନ୍ମ ହେଇଥାଏ, କିନ୍ତୁ କାଦୁଅ ତା ଦେହରେ ଲାଗିପାରେନି, ସେଇଟା ବିନ୍ଦୁ ହେଇକି ତଳେ ଖସି ପଡ଼େ। ଆପଣ ଯଦି ପାଣି ବୁନ୍ଦା ବି ପକେଇବେ, ସେଇଟା ବି ପଦ୍ମକୁ ସ୍ପର୍ଶ କରିବନି, ତଳେ ପଡ଼ିଯିବ। ତ କବି କହୁଛନ୍ତି ଯେ ତୁ ତ କେତେ ପବିତ୍ର, ତୋତେ କୌଣସି ପ୍ରକାର ମଇଳା ସ୍ପର୍ଶ କରିପାରେନି, ଆଉ ମୁଁ ତ ପାପ ପଙ୍କରେ ଘାଣ୍ଟି ହେଉଛି, ପାପ ପଙ୍କରେ ମୁଁ ମଇଳା, ତୋର ସମାନ ମୁଁ କେମିତି ହେଇପାରିବି? ତାପରେ କହୁଛନ୍ତି, ପଙ୍କଜ ଅଟୁ ତୁହି ତେଣୁ ଭରସା, ତୋପରି ଶୁଭ୍ର ହେବି ଲଭି ସୁଦଶା। ପଙ୍କଜ, ପଦ୍ମର ଅନ୍ୟ ନାମ ହେଉଛି ପଙ୍କଜ। ପଙ୍କଜ ଅର୍ଥାତ୍ ପଙ୍କରୁ ଜାତ, ଅର୍ଥାତ୍ କାଦୁଅରୁ ଯିଏ ଜନ୍ମ ହେଇଛି ସେଇଟା ହେଉଛି ପଙ୍କଜ। ତ କବି କହୁଛନ୍ତି ଯେ ତୁ ଯେହେତୁ ପଙ୍କଜ, ତୁ ଯେହେତୁ କାଦୁଅରୁ ଜାତ ହେଉଛୁ, ତେଣୁ ମୋତେ ଟିକିଏ ଭରସା ଅଛି ଯେ ମୁଁ ମଧ୍ୟ ତୋ ପରି ପବିତ୍ର ହେଇପାରିବି। କାରଣ ତୁ ଯଦି କାଦୁଅରୁ ଜନ୍ମ ହେଇକି ଏତେ ପବିତ୍ର ହେଇପାରୁ, କିନ୍ତୁ କାଦୁଅ ତୋତେ ଛୁଇଁ ପାରେ ନାହିଁ, ତ ମୋତେ ଟିକିଏ ବିଶ୍ୱାସ ଲାଗୁଛି ଯେ ଏଇ ପାପ ରୂପକ କାଦୁଅ ବୋଧେ ମୋତେ ବି ସ୍ପର୍ଶ କରିପାରିବ ନାହିଁ ଏବଂ ତୋ ପରି ମୁଁ ମଧ୍ୟ ପବିତ୍ର ହେବି, ସ୍ୱଚ୍ଛ ହେବି। ପରବର୍ତ୍ତୀ ପଦ, ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ। ଅନନ୍ତ ମହେଶ୍ୱରେ, ମହେଶ୍ୱର ଅର୍ଥାତ୍ ଭଗବାନ ଶିବ। ଅର୍ଥାତ୍ ଏଠି କୁହାଯାଇଛି ମହେଶ୍ୱରଙ୍କୁ ପ୍ରାଣ ସାଇଁ, ପ୍ରାଣର ଦେବତା ବା ଭଗବାନ ବା ସ୍ୱାମୀ। କବି କହୁଛନ୍ତି ଯେ ମୁଁ ଅନନ୍ତ ମହେଶ୍ୱରଙ୍କୁ ମୋର ପ୍ରାଣର ଈଶ୍ୱର ବା ସ୍ୱାମୀ ଭାବି ସବୁବେଳେ ଅନେଇଥିବି। ଯେମିତି ତୁ ଭଗବାନ ସୂର୍ଯ୍ୟଙ୍କୁ, ତୋର ସ୍ୱାମୀଙ୍କୁ ଭକ୍ତି ସହକାରେ ନିରନ୍ତର ଭାବେ ଅନେଇଥାଉ, ମୁଁ ମଧ୍ୟ ମୋର ପ୍ରଭୁଙ୍କୁ ସେହିପରି ଭାବରେ ଭକ୍ତି ସହକାରେ ଅନେଇଥିବି। ତୁ କୁଆଡ଼େ ବି ଅନଉନା, କେବଳ ସୂର୍ଯ୍ୟଙ୍କ ଆଡ଼େ ଅନଉଥାଉ, ତୋର ଭକ୍ତି ଏତେ ସୁଦୃଢ଼। ତ ମୋତେ ବି ସେମିତି ଟିକିଏ ଭକ୍ତି ଦେ ଯେ ମୁଁ ମଧ୍ୟ ନିରନ୍ତର ଭାବରେ କୁଆଡ଼େ ବି ମୋ ମନକୁ ନ ନେଇ କେବଳ ଭଗବାନଙ୍କ ଚରଣରେ ମୋର ମନକୁ ସମର୍ପଣ କରିଦେବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଏହି ପୁଣ୍ୟବ୍ରତ ମୋତେ ଟିକିଏ ଶିଖାଅ, ତୋର ଆଶିଷେ, ଆଶିଷେ ଅର୍ଥାତ୍ ଆଶୀର୍ବାଦରୁ, ଶୁଭେଚ୍ଛାରୁ, ମନୋରଥ, ମନୋରଥ ଅର୍ଥାତ୍ ଇଚ୍ଛା, ତୋର ଶୁଭେଚ୍ଛା ତୋର ଆଶୀର୍ବାଦରୁ ମୋର ଇଚ୍ଛା ପୂର୍ଣ୍ଣ ହେଉ। ଏଇଠାରେ ହିଁ ଏହି କବିତାଟିର ପରିସମାପ୍ତି ଘଟିଛି। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ଆପଣମାନେ ବୁଝିପାରିଥିବେ କବିତାଟିକୁ। ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।